ହେଉଛି ଗୋବର ଛତୁ। ମାନେ ଗୋବର ଛତୁ ଏଇଟା ଗୋବର ଯେଉଁ ଜାଗାରେ ଥାଏ ଛତୁଟା ସେଇ ଜାଗାରେ ବାହାରେ। ଆକ୍ଚୁଆଲି ଛତୁଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଖାଇଛନ୍ତି କି ନାହିଁ ନିହାତି କମେଣ୍ଟ କରିବେ। ତ ଆମ ଗାଁ ଗହଳିରେ ଏଇ ଛତୁ ଦେଖିବାକୁ ମିଳେ, ଗୋବର ଛତୁ କୁହାଯାଏ ଆକୁ। ଯେଉଁ ଜାଗାରେ ଗୋବର ଯାକ ବେଶୀ କରି ଫିଙ୍ଗା ହେଇଥାଏ ସେଇ ଜାଗାରେ ହିଁ ବାହାରେ।